ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦହି ମାଛର ରେସିପି। ଦହି ମାଛ ବନେଇବା ପାଇଁ ମୁଁ ଏଠି ନେଇଛି 4 ଛୋଟ ଚାମଚ ସୋରିଷ, 2 ଛୋଟ ଚାମଚ ଜିରା ନେଇଛି, ଆଉ 2ଟା ଲାଲ ଲଙ୍କା ନେଇଛି, ଆଉ ତା ସହିତ 20ଟା ରସୁଣ କୋଲା ନେଇଛି। ତ ଆକୁ ଆମେ ଫାଇନଲି ପେଷ୍ଟ ବନେଇଦେବା। ପ୍ରଥମେ ବିନା ପାଣିରେ ପେଷ୍ଟ ବନେଇକି ତାପରେ ପାଣି ଆଡ଼୍ କରିକି ପେଷ୍ଟ କରିବା। ନେକ୍ସଟ ଏଠି ମୁଁ ଗୋଟେ ବାଉଲରେ 1 କପ୍ ହେବ ଦହି ଆଡ଼୍ କଲି ଆଉ ତାକୁ ଟିକେ ମିକ୍ସ କରିନେଲି। ତାପରେ ମୁଁ ଏଠି ଆଡ଼୍ କରୁଛି ଯେଉଁ ଆମେ ବାଟିଥିଲେ ସୋରିଷ ବଟା, ଆଉ ତାପରେ ହଳଦୀ ପାଉଡ଼ର ଆଉ ଟିକେ ଲୁଣ ଦେଇକି ଏଠି ଆମେ ଭଲ ଭାବରେ ଆକୁ ମିକ୍ସ କରିନେବା। ତାପରେ ଏଠି ମୁଁ 5 ପିସ୍ ହେବ ରୋହୁ ମାଛ ନେଇଛି, ତାକୁ ହଳଦୀ ଆଉ ଲୁଣ ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା ଆଉ ତାପରେ ଆମେ ତାକୁ ଫ୍ରାଏ କରିବା। ତ ଏଠି ମୁଁ ଗୋଟେ ଗରମ କଢ଼େଇରେ ତେଲ ଆଡ଼୍ କରୁଛି। ତାପରେ ମାଛ ଗୁଡ଼ାକୁ ମୁଁ ଆଡ଼୍ କଲି ଏଠି, ଆଉ ଆକୁ ମୁଁ ହାଲକା ଫ୍ରାଏ କରିନେବି ବ୍ରାଉନ୍ ହେଲା ଯାଏଁ। ବେଶୀ ଆମକୁ ଫ୍ରାଏ କରିବାର ନାହିଁ, ଅଳ୍ପ ଅଳ୍ପ ହାଲକା ଫ୍ରାଏ କରିବାର ଅଛି। ଏଠି ଆମର ମାଛ ଫ୍ରାଏ ହେଇଯାଇଛି, ମୁଁ ତାକୁ କାଢ଼ି ନେଲି ଆଉ ଏଠି ସେମ୍ କଢ଼େଇରେ କିଛି ତେଲ ଆଡ଼୍ କଲି। ତ ତାପରେ ମୁଁ ଏଠି ଆଡ଼୍ କଲି ଟିକେ ସୋରିଷ ଆଉ ତାପରେ କଳା ଜିରା। ତ ତାପରେ ଆମେ ଲାଲ ଲଙ୍କା ଟିକେ ଆଡ଼୍ କଲି ଆଉ ଗୋଟେ ପିଆଜ ମୁଁ ରଫଲି କାଟିକି ନେଇଥିଲି ତାକୁ ଆଡ଼୍ କଲି। ପିଆଜକୁ ଆମେ ଟିକେ ଫ୍ରାଏ କରିନେବା। ତ ପିଆଜ ଫ୍ରାଏ ହେଇଗଲା ପରେ ମୁଁ ଏଠି ଆଡ଼୍ କରୁଛି କରି ଲିଭ୍ସ ଆଉ 2ଟା କଞ୍ଚା ଲଙ୍କା କାଟିକି ଆଡ଼୍ କଲି। ତାକୁ ବି ଆମେ ଟିକେ ହାଲକା ଫ୍ରାଏ କରିନେବା। ତାପରେ ଏଇଠି ଦହି ଆଉ ମଷ୍ଟାର୍ଡ଼ ପେଷ୍ଟ ଯେଉଁ ବନେଇଥିଲେ ତାକୁ ମୁଁ ଆଡ଼୍ କରୁଛି, ଆଉ ତାକୁ ଟିକେ ଟିକେ କରି ଅଳ୍ପ ଅଳ୍ପ କରି ଆଡ଼୍ କରିବା, ମିକ୍ସ କରିବା, ପୁଣି ଆଡ଼୍ କରିବା। ତ ଏଠି ମୁଁ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବି। ତା ସହିତ 1 କପ୍ ହେବ ପାଣି ଆଡ଼୍ କଲି ମୁଁ ଟିକେ। ତ ଆକୁ ଆମେ କଣ୍ଟିନ୍ୟୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇବା ଯେପର୍ଯ୍ୟନ୍ତ ଆମର ଏଠି ବଏଲ୍ ଆସିନି। ତ ଏଠି ଦେଖନ୍ତୁ ଆପଣମାନେ ବଏଲ୍ ଆସିଯାଇଛି। ତ ମୁଁ ମାଛ ପିସ୍ ସେଇଠି ଆଡ଼୍ କଲି। ତ ଏଠି ଆମେ ଆକୁ କିଛି ସମୟ ଫୁଟିବା ପାଇଁ ଦେବା। ଫୁଟିଲା ପରେ କଭର୍ କରିନେବା। 8ରୁ 10 ମିନିଟ୍ କଭର୍ କରିକି କୁକ୍ କଲା ପରେ ଏଠି ଆପଣମାନେ ଦେଖିପାରିବେ ମୁଁ କଭର୍ ଖୋଲିକି ଚେକ୍ କଲି। ଆପଣମାନଙ୍କୁ ଗ୍ରେଭି କନସିଷ୍ଟେନ୍ସି ଯେମିତି ଦରକାର ସେଇ ହିସାବରେ ଆପଣମାନେ ପାଣି ଆଡ଼୍ କରିବେ। ମୁଁ ଏଠି ଆଉ 1 କପ୍ ଆଡ଼୍ କରିଥିଲି। ତ ଆକୁ ଆମେ ଆଉ କିଛି ସମୟ ଫୁଟିବା ପାଇଁ ଦେବା। ତ ପାଖାପାଖି 5ରୁ 7 ମିନିଟ୍ ଫୁଟିଲା ପରେ ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କଲି ଆଉ ଆକୁ ଆମେ ଏବେ ସର୍ଭ କରିନେବା। ତ ସର୍ଭ କରିବା ଆଗରୁ ମୁଁ ଏଠି ଆଡ଼୍ କଲି କିଛି ଧନିଆ ପତ୍ର ଆଉ ଧନିଆ ପତ୍ର ଦେଇକି ଆକୁ ମିକ୍ସ କରିନେବା। ତାପରେ ଆମେ ଆକୁ ସର୍ଭ କରିବା। ତ ଆପଣମାନଙ୍କୁ କେମିତି ଲାଗିଲା ରେସିପି ମୋତେ ନିଶ୍ଚୟ ଜଣାଇବେ ଆଉ କମେଣ୍ଟ କରିବାକୁ ଭୁଲିବେନି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।